3 ନଭେମ୍ବର 1947 ଭାରତ ପାକିସ୍ତାନ ଯୁଦ୍ଧ। ପଡଗାମର ହିରୋ ପରମବୀର ମେଜର ସୋମନାଥ ଶର୍ମାଙ୍କ ବଳିଦାନର କାହାଣୀ। ହେଡକ୍ୱାର୍ଟର ପରାମର୍ଶ ସତ୍ତ୍ୱେ ପଛକୁ ହଟି ନଥିଲେ ସୋମନାଥ। ପଛକୁ ହଟିଥିଲେ ଶତ୍ରୁ ସୈନ୍ୟ ଶ୍ରୀନଗର ଯାଇ ସହଜରେ ପହଞ୍ଚି ଯାଇଥାନ୍ତେ। ଅଦମ୍ୟ ସାହସ ଓ ବଳିଦାନ ପାଇଁ ମରଣୋତ୍ତର ଦେଶର ପ୍ରଥମ ପରମବୀର ଚକ୍ର ସମ୍ମାନ ପାଇଲେ ମେଜର ସୋମନାଥ ଶର୍ମା। ସେଦିନ ଥିଲା 3 ନଭେମ୍ବର 1947। ପାକିସ୍ତାନୀ ସେନାର ଯବାନ କବାଇଲିମାନଙ୍କ ବେଶରେ ଜମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଥିଲେ। ମେଜର ସୋମନାଥ ଶର୍ମା କୁମାଉଁ ରେଜିମେଣ୍ଟର ଚତୁର୍ଥ ବାଟାଲିୟନର ଡେଲ୍ଟା କମ୍ପାନୀର କମାଣ୍ଡର ଥିଲେ। ସେ ତାଙ୍କ ସହଯୋଗୀମାନଙ୍କ ସହ କାଶ୍ମୀର ଉପତ୍ୟକାର ବଡଗାମରେ ମୁତୟନ ଥିଲେ। ପାକିସ୍ତାନୀ ଆକ୍ରମଣକାରୀମାନେ କାଶ୍ମୀରର ବାରାମୁଲ୍ଲା ହୋଇ ବଡଗାମ ଯାଏଁ ପହଞ୍ଚିସାରିଥିଲେ। ମେଜର ସୋମନାଥଙ୍କ ସାମ୍ନାରେ ଥିବା 700 ସୈନିକ ବିଶିଷ୍ଟ ପାକିସ୍ତାନୀ ସେନା ଥିଲା। ତାଙ୍କ ନିକଟରେ ମୋର୍ଟାର ରାଇଫଲ ଲାଇଟ୍ ମେସିନ୍ ଗନ୍ ଜରିଆରେ ଆକ୍ରମଣ କରିଦେଇଥିଲେ। ନିଜର ସାଥୀ ସୈନିକମାନେ କାଳେ ଆତ୍ମବିଶ୍ୱାସ ହରାଇବେ, ଏଥିପାଇଁ ସେ ନିଜେ ମଇଦାନକୁ ଓହ୍ଲାଇ ଆସିଲେ। ତାଙ୍କର ଯବାନମାନେ ମୃତ୍ୟୁବରଣ କରୁଥିଲେ। ମେଜର ସୋମନାଥଙ୍କ ବାମ ହାତରେ ଲାଗିଥିଲା ଆଘାତ। ସେ ଗୋଟିଏ ହାତରେ ଲାଇଟ୍ ମେସିନ୍ ଗନ୍ ଧରି ମୋର୍ଚ୍ଚା ସମ୍ଭାଳିଥିଲେ। ସେ ନିଜେ ମେସିନ୍ ଗନ୍ ଚଳାଇବା ସହ ଅନ୍ୟ ସାଥୀମାନଙ୍କୁ ମଧ୍ୟ ମେସିନ୍ ଗନ୍ ଲୋଡ୍ କରିଦେଉଥିଲେ। ଏପଟେ ଗୁଳି ଚଳାଓ, ସେପଟେ ଗୁଳି ଚଳାଓ, ଏଭଳି କରି ନିଜ ଯବାନମାନଙ୍କର ଉତ୍ସାହ ବର୍ଦ୍ଧନ କରିବାରେ ଲାଗିଥିଲେ। ଦ୍ୱିପହର ବେଳକୁ ତାଙ୍କର ଗୋଳାବାରୁଦ ଶେଷ ହେବାକୁ ଯାଉଥିଲା। ସେ ବ୍ରିଗେଡ୍ ମୁଖ୍ୟାଳୟରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସିନିୟର ଅଧିକାରୀମାନେ ତାଙ୍କୁ ପରାମର୍ଶ ଦେଲେ ଯେ ସେମାନେ ପଛକୁ ହଟିଯାଆନ୍ତୁ, କିନ୍ତୁ ମେଜର ସୋମନାଥ ଶର୍ମା ଏ ପରାମର୍ଶକୁ ଅସ୍ୱୀକାର କରିଥିଲେ। ସୋମନାଥ କହିଥିଲେ ଯେ ଶତ୍ରୁ ଆମ ନିକଟରୁ ମାତ୍ର 100 ଗଜ ଦୂରରେ ଅଛି, ଆମେ ଘେରି ହୋଇ ରହିଛୁ, ଆମର ସଂଖ୍ୟା କମ୍ ରହିଛି, କିନ୍ତୁ ମୁଁ ଗୋଟିଏ ହେଲେ ପାଦ ପଛକୁ ହଟିବି ନାହିଁ। ଯେପର୍ଯ୍ୟନ୍ତ ଆମ ନିକଟରେ ଗୋଟିଏ ହେଲେ ଗୁଳି ଅଛି, ଗୋଟିଏ ହେଲେ ଜୀବନ ଅଛି, ମୁଁ ମୋ ଯବାନଙ୍କର ସହ ମୋର୍ଚ୍ଚାରୁ ପଛକୁ ହଟିବି ନାହିଁ, ମୃତ୍ୟୁ ଯାଏ ଲଢ଼ିବି। ଏହା ମେଜର ସୋମନାଥ ଶର୍ମାଙ୍କର ହେଡକ୍ୱାର୍ଟରକୁ ଶେଷ ବାର୍ତ୍ତା ଥିଲା। ଜଣେ ସୈନ୍ୟ ଅଧିକାରୀ ଭାବରେ ସେ ଜାଣିଥିଲେ ଯେ ଶତ୍ରୁ ଯବାନଙ୍କ ସଂଖ୍ୟା ତାଙ୍କ ସୈନିକଙ୍କ ସଂଖ୍ୟାଠାରୁ ଢେର ଅଧିକ ରହିଛି, ତେଣୁ ଶତ୍ରୁଙ୍କୁ ଅଧିକ ସମୟ ଯାଏ ରୋକାଯାଇପାରିବ ନାହିଁ। ହେଲେ ସେ ଏହା ମଧ୍ୟ ଜାଣିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ପାଇଁ ସାହାଯ୍ୟ ଆସିନାହିଁ, ସେପର୍ଯ୍ୟନ୍ତ ପଛକୁ ମଧ୍ୟ ହଟିବା ଉଚିତ ହେବ ନାହିଁ, କାରଣ ଏଭଳି କଲେ ଶତ୍ରୁ ସୈନିକମାନେ ବିନା କୌଣସି ବାଧାରେ ଏୟାରଲିଫ୍ଟ ପହଞ୍ଚିଯିବେ ଓ ଶ୍ରୀନଗର ଉପରେ ସେମାନଙ୍କ କବ୍ଜା ହୋଇଯିବ। ସେ ସେଠାରେ ରହିବାକୁ ନିଷ୍ପତ୍ତି ନେଲେ। ଯବାନମାନଙ୍କ ଉତ୍ସାହକୁ ବଜାୟ ରଖିବା ପାଇଁ ସେ ଶେଷ ସମୟ ଯାଏ ଲଢ଼ିବାକୁ ନିର୍ଦ୍ଦେଶ ଦେଲେ। ତାଙ୍କ ବାମ ହାତରେ ପ୍ଲାଷ୍ଟର ଲାଗିଥିଲା, କିନ୍ତୁ ଲଗାତାର ଲଢ଼େଇ ଜାରି ରଖିଥିଲେ। ହଠାତ୍ ଶତ୍ରୁ ପକ୍ଷର ଏକ ମୋର୍ଟାର ତାଙ୍କ ନିକଟରେ ଫାଟିଲା ଓ ମେଜର ସୋମନାଥ ଶର୍ମା ଜୀବନର ବଳିଦାନ ଦେଲେ। ମେଜର ସୋମନାଥ ଶର୍ମାଙ୍କୁ ତାଙ୍କର ଅଦମ୍ୟ ସାହସ ପାଇଁ ଦେଶର ପ୍ରଥମ ପରମବୀର ଚକ୍ର ସମ୍ମାନରେ ସମ୍ମାନିତ କରାଗଲା। ଏହାର ଦୁଇ ଦିନ ପରେ ନଭେମ୍ବର 5 ତାରିଖ ଦିନ ସକାଳେ ବଡଗାମ ଉପରେ ଆକ୍ରମଣ କରି ଭାରତୀୟ ସେନା ଏ ଅଞ୍ଚଳକୁ କବ୍ଜା କରିନେଲା। ସମସ୍ତ ଆକ୍ରମଣକାରୀ ମୃତ୍ୟୁବରଣ କଲେ। ମେଜର ସୋମନାଥ ଶର୍ମା ସମେତ 20 ଜଣ ଭାରତୀୟ ଯବାନଙ୍କ ବଳିଦାନ ପ୍ରତିଶୋଧ ଭାରତୀୟ ସେନା ନେଇଥିଲା। ସେଦିନ 1947 ନଭେମ୍ବର 3 ସେହି ଦିନ ଆଜି ବି ଭାରତୀୟ ସେନାର ହୃଦୟରେ ଉତ୍ସାହ ଭରିଦିଏ, ଯାହାର ନାୟକ ଥିଲେ ମେଜର ସୋମନାଥ ଶର୍ମା।